ହ୍ୟାଲୋ ଗାଇସ୍, ମୁଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆସିଯାଇଛୁ ମେଳନ ଦେଖିବା ପାଇଁ, ଯାଇକି ଆମ ମାଉସୀର ଗାଁ କଳାଦୀପ କଳାଦୀପ ଆସିଛୁ ମେଳନ ଦେଖିବା ପାଇଁ। ସେଠାରେ ଦେଖନ୍ତୁ, ଏଇଟା ପ୍ରିପାରେସନ, ଫାଷ୍ଟ ପ୍ରିପାରେସନ ଏଥିରେ ଏବେ ଷ୍ଟାର୍ଟିଂ ହୋଇସାରିଛି। ଏଇଟା ହେଉଛନ୍ତି ଯିଏକି ବନାଟି ବୁଲାଉଛନ୍ତି ଦୁନିଆରେ। ଏବେ ଆମେ ଆସ୍ତେ ଆସ୍ତେ ତାଙ୍କ ସାଇନା ଯେତେଟା ଅଛି ଷ୍ଟେପ୍ ସବୁ ଦେଖିବା ଚାଲନ୍ତି। ପାରୁଥିବେ ଲୋକଙ୍କ ଭିଡ଼ କେତେ ବହୁଳ ମାତ୍ରାରେ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ମେଳନଟାକୁ ବି ଏନ୍ଜୟ କରୁଛନ୍ତି। ପ୍ରବଳ ଲୋକ, ବହୁତ ଲୋକ ଅଛନ୍ତି, ଭିଡ଼। ଏବେ ଭିତରକୁ ଯିବା ପରେ ହେଉଛି ଯାତ୍ରା ମଣ୍ଡଳର ଦୃଶ୍ୟ, ବହୁତ ଲୋକ। ଆମେ ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।